50 ରୁ 60,000 ଟଙ୍କାରେ ବିକ୍ରି ହେଉଛନ୍ତି ଝିଅ, 3 ରୁ 4 ଲକ୍ଷ ଟଙ୍କାରେ ବିକ୍ରି ହେଉଛନ୍ତି ପୁଅ। ରାଜ୍ୟରେ ଖୁଲମଖୁଲା ଚାଲିଛି ଶିଶୁ ଚାଲାଣ। ସୁନ୍ଦରଗଡ଼ରେ ରାକେଟର ପର୍ଦ୍ଦାଫାସ। ବଡ଼ ପ୍ରଶ୍ନ, କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ଅପରେସନ ସ୍ମାଇଲ? କହିବେ କି ରାଜ୍ୟ ସରକାର ଏବେ ରାଜ୍ୟରେ ଗଡ଼ୁଛି ତ ପରିରଥ? ଏ ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ରାଉରକେଲାରେ ସକ୍ରିୟ ଛୁଆ କିଣାବିକା ରାକେଟର ପର୍ଦ୍ଦାଫାସ ହୋଇଛି। ରାକେଟରେ ସାମିଲ ଅଛନ୍ତି ସମ୍ଭ୍ରାନ୍ତ ଘରର ମହିଳା। ଛୋଟ ଛୁଆଙ୍କୁ ଜଣଙ୍କ ପାଖରୁ 10 ରୁ 15 ହଜାରରେ କିଣି ରାଜ୍ୟ ତଥା ରାଜ୍ୟ ବାହାରେ ନେଇ ବିକ୍ରି କରୁଛନ୍ତି ଏହି ମହିଳା ଗ୍ୟାଙ୍ଗ। ପ୍ଲାଣ୍ଟ ସାଇଟ୍ ପୋଲିସ ପଞ୍ଜାରେ ଏବେ ଏହି ମହିଳା ଗ୍ୟାଙ୍ଗ। ଗ୍ୟାଙ୍ଗର 7 ଜଣ ମହିଳା ଏବଂ 2 ଜଣ ପୁରୁଷଙ୍କୁ ଗିରଫ କରିଛି ପୋଲିସ। ମୋବାଇଲ ସିଜ୍ କରିଛି। ମୋବାଇଲରୁ ମିଳିଥିବା ତଥ୍ୟ ଅନୁଯାୟୀ ବର୍ଷ ବର୍ଷ ଧରି ଏଭଳି ଛୋଟ ଛୁଆଙ୍କୁ କିଣି ଝାଡ଼ଖଣ୍ଡ ଛତିଶଗଡ଼ରେ ବିକ୍ରି କରୁଥିଲେ ଏହି ମହିଳା। ରାକେଟର କିଙ୍ଗ ପିନ୍ ସଙ୍ଗୀତା ଅଗ୍ରୱାଲଙ୍କ ସ୍ୱାମୀ ଜିତେନ୍ଦ୍ର ଅଗ୍ରୱାଲଙ୍କୁ ସିନେମା ଷ୍ଟାଇଲରେ ମାଡ଼ି ବସିଛି ପୋଲିସ। ଲାଞ୍ଚ ଦେବାକୁ ଚେଷ୍ଟା କରୁଥିବା ବେଳେ ଧରିଥିଲା ପୋଲିସ। ସ୍କିଲ ନେଟୱର୍କ ହିସାବରେ ସିଷ୍ଟମେଟିକ ଭାବରେ ସେମାନେ ଚଲାଉଥିଲେ ଟାର୍ଗେଟ କରିକି, ସେଥିପାଇଁ ସେ ଅଲରେଡ଼ି ଜାଣିଥିଲେ କି କେବେ ନା କେବେ ଆମେ ସେ ହିସାବରେ ସେ ବହୁତ ସାରା ଯେଉଁ ଏଭିଡେନ୍ସ ଅଛି ସେ ସବୁ ମାନେ ନିଜେ ଓ ତାଙ୍କ ମଝିରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି ନିଜେ ମଝିରେ କି କେଉଁଟା କିଏ ମାନେ ହେଇଗଲୁ, ଯେଉଁଥିରେ ସେ ଲମ୍ବା ଟାଇମ୍ରୁ ଚାଲୁଥିଲା, ସେଥିପାଇଁ ସେ କେଉଁ ବ୍ରେକ୍ କରିବା ପାଇଁ ଆମେ ରିମାଣ୍ଡରେ ଆଣିକି ତାପରେ ଆମେ ଇଣ୍ଟ୍ରୋଗେସନ୍ କରିବା ଆପଣଙ୍କୁ କହିପାରିବୁ। ଓ ଆମେ 50,000 ରୁପିଆ କି 20,000 ରୁପିଆ ଲେକି ଆୟା ଥା, କତନା ଥା ମେରେକୁ ନେଇ ମାଲୁମ ମଗର ହମ ଉସକୁ 50,000 ବୋଲେ ଥେ। ଓ କ୍ୟୁଁ ଦେତା ଥା ପଇସା? ଓ ଇସଲିଏ ଦେନା ଚାହ ରହା ଥା କି ଉସକା ଫ୍ୟାମିଲି କୋ ହମ ନେହି ପହଚାନେ, ରୀତା ଅଗ୍ରୱାଲ କୋ ହମ ପହଚାନେ ସେ ଇନକାର କର ଦେ, ଇସଲିଏ ମେରେକୁ ପଇସା ଦେ ରହା ଥା। କିତନା ଜନ ଆୟା ଥା? କତନା ପଡା? କଲ ଆୟା ଥା 2 ଜନ, ଆଜ ଆୟା ଥା 2 ଜନ। ଏହି ଘଟଣା ସାମ୍ନାକୁ ଆସିବା ପରେ ଶିଶୁ ସୁରକ୍ଷା ଦିଗରେ କାମ କରୁଥିବା ସଂସ୍ଥା ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଛି। ଯେଉଁ ଦମ୍ପତିଙ୍କର ଶିଶୁ ନାହିଁ ସେମାନେ ମୁଣ୍ଡ ବାଡ଼େଇ ଦିଅନ୍ତି, ତାଙ୍କୁ ଗୋଟେ ଶିଶୁଟିଏ ଦରକାର, କିନ୍ତୁ ବର୍ତ୍ତମାନ ଯେଉଁ କାରାର ଯେଉଁ ପ୍ରୋସିଜିଓର ସେଇଟା ଲେଙ୍ଗଦି ଅଛି, ତେଣୁକରି ଏମାନେ ବି ତାଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ନେବାକୁ ରାଜି ଅଛନ୍ତି, ସେମାନେ ବି ଦେବାକୁ ରାଜି ଅଛନ୍ତି। ଏହା ମୂଳରେ ରହିଛି କେବଳ ଦାରିଦ୍ର୍ୟ। ଏଠି ସରକାରଙ୍କର ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଯୋଜନା ଅଛି ଶିଶୁମାନଙ୍କର ସୁରକ୍ଷା ପାଇଁ, ସେ ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟ କରନ୍ତୁ। ପ୍ରଶାସନ ଯେଉଁ ଭଳି ଦେଖିବା କଥା ଠିକ୍ ଭାବରେ ଦେଖୁ, ଏବଂ ଯେଉଁ ଦାରିଦ୍ର୍ୟତା ବର୍ତ୍ତମାନ ଦେଇ ଠେଲି ହେଉଛି ପରିବାର, ସେ ଦାରିଦ୍ର୍ୟ ଯଦି ଏରୁ ଯଦି ପରିବାର ମୁକୁଳିବ ତାହେଲେ ନିଶ୍ଚିତ ଭାବରେ ଶିଶୁମାନଙ୍କର ସୁରକ୍ଷା ହୋଇପାରିବ ବୋଲିକି ଆମେ ଆଶା କରୁଛୁ। କରୋନାର ଦ୍ୱିତୀୟ ଲହରରେ ଅନେକ ପିଲା ବାପା ମାଙ୍କୁ ହରାଇ ଅନାଥ ହୋଇଛନ୍ତି। ଏନେଇ ଗତବର୍ଷ ସୁପ୍ରିମକୋର୍ଟ ନିଜ ଆଡ଼ୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରି ଶୁଣାଣି ଜାରି ରଖିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦିଶାନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପୋଷ୍ୟ ଭାବେ ଗ୍ରହଣ କରିବା ଲାଗି ସୋସିଆଲ ମିଡିଆରେ ଜୋରସୋରରେ ପ୍ରଚାର କରାଯାଇ ଅନାଥ ପିଲାଙ୍କୁ ସାହାଯ୍ୟ କରିବା ଆଳରେ କିଛି ଅସାମାଜିକ ବ୍ୟକ୍ତି ଫାଇଦା ଉଠାଇବାକୁ ପ୍ରୟାସ କରୁଛନ୍ତି। ଏନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିବା ସହ ବେଆଇନ ଶିଶୁ ବିକ୍ରି ଉପରେ ଠୋସ୍ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେ ଗୋଟେ ମା ହିସାବରେ ବହୁତ ଦୁଃଖ ଲାଗୁଛେ କି ଆମେ ଆମର ଛୁଆମାନେ ନିଜେ ସୁରକ୍ଷିତ ନିନ, ଆଉ ସେନ ଛୁଆମାନଙ୍କେ ତାପରେ ସେମାନେ ପଳେଇ ଯାଉଛନ୍, ତାଙ୍କର ମା ସେ ଯିଏ ଆଡପ୍ଟ କରୁଛନ୍ ତାଙ୍କ ସଙ୍ଗେ ରହୁଛନ୍, ଲେକିନ୍ ତାପରେ କାଣା ହେଉଛେ ସେମାନେ ସେମାନେ ଭାବି ନେଇ ପାର, ସେମାନେ ଜାଣି ଛୋଟ ତ ଛୁଆ ତ ସେମାନେ ଜାଣି ନେଇ ପାରବାର କି ଆମେ ମାନେ ମାନେ ଅସୁରକ୍ଷିତ ଅଛୁ, ତାପରେ ସେମାନଙ୍କେ ଆଉ ଗୋଟେ ଜାଗାକେ ଚାଲାଣ କରାହେଉଛେ। ଚଳିତ ବର୍ଷ ଗୃହରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ରଖିଥିବା ଉତ୍ତର ଅନୁସାରେ ଓଡ଼ିଶାରେ ଗତ 5 ବର୍ଷରେ ଶିଶୁଙ୍କ ଉପରେ ଅତ୍ୟାଚାର ହୋଇଥିବା ନେଇ ରହିଛି 4,276 ମାମଲା, ମାତ୍ର 1,040 ମାମଲାର ସମାଧାନ ହୋଇଛି। ଏବେ ବି 3,236 ମାମଲା ପେଣ୍ଡିଂ ରହିଛି। ଶିଶୁଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର କେତେ ସକ୍ଷମ ତାହା ଏଥିରୁ ସହଜରେ ଅନୁମାନ କରାଯାଇପାରେ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ସହ ସୁନ୍ଦରଗଡ଼ରୁ ଅମୀୟ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।